ସ୍ୱାମୀ ନାଁରେ କଳଙ୍କ, ଟଙ୍କା ପାଇଁ ଭୁଲିଗଲା ପବିତ୍ର ସମ୍ପର୍କକୁ, ଲକ୍ଷେ ଟଙ୍କାରେ ପତ୍ନୀକୁ କଲା ବିକ୍ରି। ଇଏ କେମିତିକା ସ୍ୱାମୀ ଯିଏ ଅଗ୍ନିକୁ ସାତ ଜନ୍ମର ସାକ୍ଷୀ ରଖି ବିବାହ କରିଥିଲା, ହସ ଖୁସିର ସଂସାର କରିବା ପାଇଁ ଶପଥ ନେଇଥିଲା। ହେଲେ ସିଏ ଟଙ୍କା ପାଇଁ ସ୍ତ୍ରୀର ସଉଦା କରିଦେଲା, ଲକ୍ଷେ ଟଙ୍କାରେ ସ୍ତ୍ରୀକୁ ରାଜସ୍ଥାନରେ ଅନ୍ୟ ଜଣଙ୍କ ହାତରେ ଟେକିଦେଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେକେଲା ଗାଁରେ। ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀ ରାଜେଶ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ରାଜେଶଙ୍କ ସ୍ତ୍ରୀକୁ ସେଠାରୁ ଉଦ୍ଧାର କରି ବାପ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ନି କାମ କରିନି ନା, ଖାଲି ରାଜସ୍ଥାନ କେ ନେଲା ଆର୍ ବିକି ଦେଲା। ଇଟ୍ ପିଟି ଯେଲ କେନ କେ ଇଟ୍ ପିଟି ଯେଲ ନି ନେରି, ବେଙ୍ଗଲୋର ଜିମୁ ବୋଲଥିନୁ। ବେଙ୍ଗଲୋର ଜିମୁ ବୋଲଲ ହଏ, ସେନେ ବିକି ଦେଲା ନି? ହଁ, ରାଜସ୍ଥାନ ନେ ବିକି ଦେଲା। ବିକି ଦେଲା ହଁ। ତାପରେ କେନ୍ତା ହେଲା କହ ତ ଟିକେ। ତାପରେ ଗୁଟେ ଘଣ୍ଟା ହେନ୍ତା ବସିଥା ବଏଲା ଆର୍ ସେ ଭାଗି ଗଲା, ଛାଣି ଦେଲା ମତେ। ହେ ପୁଲିସ ମୁନା ଆଣିଯାଇଥିଲି। ଏରା ତ ଟୁକେ ଇଆଡ଼େ ସିଆଡ଼େ ଯାଉଛେ ବୋଇଲେ ଆରୁ ରକମ କରି ଫୋନ୍ ଠିକ କହିଲି, ଏତ୍କି ଆମେ ହୁସିଆର ହେନୁ ଆରୁ ନାଇଁ ନାଇଁ ଏଫ୍ ଆଇ ଆର୍ କଥା କହି ନେଇ ହୁଏ ବୁଆ, ଏଫ୍ ଆଇ ଆର୍ଟେ ଦେଇଥିସି ବୋଇଲି। ଏଫ୍ ଆଇ ଆର୍ଟେ ଦେଇଥିଲି ବେଲପଡ଼ାରେ, ଏଫ୍ ଆଇ ଆର୍ଟେ ଦେଲି ସେ ବେଲପଡ଼ା ପଛେ ସୋର ସୁତର କରି କରି ପିଲାକେ ଇନେ ଧରିଲେ, ତାର ହେଟା ଧରିକରି ଫେର୍ ପିଲାକେ ସେନେକେ ଗଲି, ଫେର୍ ଆଣିଲେ ଆମକେ ଉଦ୍ଧାର କରିଲେ। ଛଅ ମାସ ଆଗରୁ ସୁଲେକେଲାରୁ ରାଜେଶ ରଣାଙ୍କ ଟିକ୍ରାପଡ଼ାର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠେ। ପରେ ଜୁଲାଇ ମାସରେ ପରିବାର ଲୋକେ ଉଭୟଙ୍କ ବିବାହ କରିଥିଲେ। ହେଲେ ଅଗଷ୍ଟ ମାସରେ ବାହାର ରାଜ୍ୟକୁ ଇଟାଘଡ଼ି ଯିବା ବାହାନାରେ ସ୍ତ୍ରୀକୁ ରାଜସ୍ଥାନର ମଞ୍ଜଲାକୁ ନେଇଥିଲା ସ୍ୱାମୀ। ସେଠାରେ ସ୍ତ୍ରୀକୁ ଲକ୍ଷେ ଟଙ୍କାରେ ବିକ୍ରି କରିଥିଲା ରାଜେଶ। ହେଲେ ଝିଅକୁ ବାପ ଘର ଲୋକେ ଯୋଗାଯୋଗ କରିନପାରିବାରୁ ସନ୍ଦେହ ଜାତ ହୋଇଥିଲା। ଏନେଇ ଗତ 21 ତାରିଖରେ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେଲପଡ଼ା ପୋଲିସ ରାଜସ୍ଥାନକୁ ଯାଇ ଅଭିଯୁକ୍ତ ରାଜେଶଙ୍କ ସ୍ତ୍ରୀକୁ ବହୁ କଷ୍ଟରେ ଉଦ୍ଧାର କରିଛି। ଏପଟେ ରାଜେଶର ପରିବାର ଲୋକେ ମଧ୍ୟ ଘଟଣାକୁ ସତ୍ୟ ବୋଲି ମାନିଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ହଁ, ରାଜସ୍ଥାନରେ ବିକିଛି କାଣା କରଛେ ଆମେ ଜାଣିମୁ, ଆଜ୍ଞା ଘରେ ଥିଲା ଲୋକ ସେ କେନେ ବାହାରକେ ଯାଇଛ ନୁରି ଖେଇ ଯାଇଛ ବୋଲିକରି ଜାଣିଛୁ, ଆମେ ବିକିବାଟା ଆମେ ଜାଣିମୁ। ଏଇଟା ପୋଲିସ ଏରେଷ୍ଟ କରି ନେବା କି କାଣା କରବା, ହେଟା ତ ନେବା ନା, କେନ୍ତା କରବ, ଭୁଲ କାମ ତ କରିଛି ଆର୍ କାଣା କରବା। ଫୋନ୍ କଲାକେ ଗାଲି ଗୋଲଜ କଲା ଆମର୍ନେ, ଯେହେତୁ କରି ଯାବତୀୟ କରି ହୁଡ଼ଲା, ତାପରେ ଆମକୁ ଟିକେ ସନ୍ଦେହ ଲାଗ୍ଲା, ଡାଉଟ୍ ଲାଗ୍ଲା, ତାର୍ ମାନେ ଟୁକେଲ ସମୟ ଆରୁ ଫୋନ୍ ଫାନ୍ରେ ରିପ୍ଲାଏ ନେଇ କିଛୁ ନେଇ, ତାପରେ କିଛୁ ନେଇ ଏନ୍ତା ପଲେଇ ଗଲା ମାସେ ଖଣ୍ଡେ। ତାପରେ ଆମେ ବେଲପଡ଼ା ଥାନାରେ ଏଫ୍ଆଇଆର୍ ଦେନୁ, ଏଫ୍ଆଇଆର୍ ଦେଲା ପରେ ସେନ ତଦନ୍ତ କଲି, ତଦନ୍ତ କଲା ପରେ ଇନକ୍ୱାରି ହେଲା, ଇନକ୍ୱାରି ପିଲା ବୁହାକେ ଡକାଲି, ତାପରେ ପିଲା ବୁହାକେ ଯେନ୍ତା କହିଲି ହଁ ଠିକ୍ ଅଛେ ମୁଇଁ 8 ଦିନ ପରେ ମୋର ପିଲାକେ ଆଣିକରି ଦେଉଛେଁ ବଏଲା, ସେ ଦେଲା 8 ଦିନ ପରେ। ତାପରେ ସେନ ହେଲା ପିଲାକେ ଇନକ୍ୱାରି ଫିନକ୍ୱାରି କଲି ସେନୁ, ଆରୁ ହେନ୍ତା ସୁର ପାଇଲା କି ରାଜସ୍ଥାନେ ଅଛେ ବୋଇଲି, ପିଲା ବିକିଛେଁ ବଏଲା, ଏଇଟା ଆନିକରି ବେଲପଡ଼ା ପୋଲିସ ବାଲେ ଉଦ୍ଧାର କଲି। ଦାନା ପାଇଁ ଦାଦନ ସାଜୁଛି ମଣିଷ, ହେଲେ ଟଙ୍କା ପାଇଁ ସ୍ତ୍ରୀକୁ ଅନ୍ୟ ହାତରେ ଦେଇଦେବା କ'ଣ ଜଣେ ସ୍ୱାମୀର କର୍ତ୍ତବ୍ୟ? ଦିନେ ଯାହାକୁ ପ୍ରେମ କରି ବାହା ହୋଇଥିଲା ତାକୁ ଲକ୍ଷେ ଟଙ୍କାରେ ପର କରିଦେବା ନିହାତି ଭାବେ ଦୁର୍ଭାଗ୍ୟଜନକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବ ସରିଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।